ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ମନୁଷ୍ୟ ଏ ଜନ୍ମ ମୃତ୍ୟୁ ରୂପୀ ଚକ୍ରରୁ କିପରି ଉଦ୍ଧାର ପାଇବ। ଆସନ୍ତୁ ଜାଣିବା। ମନୁଷ୍ୟ ଏ ଦେହରେ ସ୍ତ୍ରୀ, ପୁତ୍ର, ଧନ ସମ୍ପଦ, ପଶୁ, ଭୃତ୍ୟ, ଘରଦ୍ୱାର, ବନ୍ଧୁବାନ୍ଧବ ବଢ଼ାଇ ସେଥିରୁ ସୁଖ ପାଇବାର ଇଚ୍ଛା ରଖେ। ତେଣୁ ସେମାନଙ୍କୁ ପାଳି ପୋଷି ବହୁ କଷ୍ଟରେ ଧନ ସମ୍ପଦ ସଞ୍ଚୟ କରେ। କିନ୍ତୁ ବୃକ୍ଷ ଯେପରି ବୀଜ ଉତ୍ପନ୍ନ କରି ନଷ୍ଟ ହୋଇଯାଏ, ଏ ଦେହ ଆଗାମୀ ଜନ୍ମ ପାଇଁ ବୀଜ ପ୍ରସ୍ତୁତ କରି ନିଜେ ମଧ୍ୟ ନଷ୍ଟ ହୋଇଯାଏ। ଦେହ ବି ନଷ୍ଟ ହୋଇଗଲେ ମଧ୍ୟ ଜୀବର ଦୁଃଖ ନାଶ ହୁଏ ନାହିଁ, ସେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଘୁରୁଥାଏ। ଏହି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ପାଇଁ ହେଲେ ହରିନାମ କୀର୍ତ୍ତନ କରିବା ସହିତ ସ୍ୱଧର୍ମରେ ରହିବା ଦ୍ୱାରା ହିଁ ମଣିଷ ଏ ଚକ୍ରରୁ ଉଦ୍ଧାର ପାଇପାରିବ।